ତେଣୁ ମନୋଜଙ୍କ ସାଙ୍ଗରେ ମୋର କୌଣସି ଦୁଶ୍ମନୀ ନାହିଁ। ମନୋଜଙ୍କୁ ମୋର ଡେଲି ହ୍ୱାଟ୍ସଆପ୍ରେ କଥାବାର୍ତ୍ତା ହଉ, ସେ କିଛି ତାଙ୍କ ଚିନ୍ତାଧାରାର କଥା କୁହନ୍ତି, ମୁଁ କିଛି ମୋ ଚିନ୍ତାଧାରାର କଥା କୁହେ। ଦେଖନ୍ତୁ, ମନୋଜ ହେଲା ବାହାରିଆ ଲୋକ, ସିଏ ଗୋଟେ ମାନେ ଆଙ୍ଗ୍ଲୋ ଇଣ୍ଡିଆନ୍ ଟାଇପ୍ର ମୋତେ ଲାଗନ୍ତି। ସିଏ ତାଙ୍କ ଭିନ୍ନ ଟେଷ୍ଟ, ଭିନ୍ନ କଥା। ଆମେ ଓଡ଼ିଆ ମାଟିର ଛୁଆ, ଆମକୁ ଓଡ଼ିଆ ଯାହା ଜଗନ୍ନାଥ ଭଲ ଲାଗୁଛନ୍ତି, ତାଙ୍କୁ ଯେଉଁ କିଏ ଭଲ ଲାଗୁଥିବେ ଆମେ କ'ଣ ସେଇଟା କହିପାରିବୁ। କିନ୍ତୁ ବନ୍ଧୁ ମୋର ଗୋଟିଏ ଜିନିଷ କରୁଛନ୍ତି, ଯେ ଯାହା ବି କହୁଛନ୍ତି ସେ କହିବା ଉପରେ ସବୁ କଥାରେ ସେ କହୁଛନ୍ତି, ସବୁ ଫିଲ୍ମ ସବୁ ଇଏରେ କହୁଛନ୍ତି। ସେ କହିବା ଅପେକ୍ଷା ନିଜେ ସେତିକି ଦୂର ସେ ପୋଜିସନ୍କୁ ଯାଇସାରିକି ତାପରେ କହିଲେ ସେଇଟା ସ୍ୱାଭାବିକ। ଏଇଟା ଯଦି ପ୍ରଶାନନ୍ଦ ସାର୍ କେଉଁଠି ଟିପ୍ପଣୀ ଦେବେ, ସେ ଟିପ୍ପଣୀକୁ ଓଡ଼ିଆ ଇଣ୍ଡଷ୍ଟ୍ରି ସିରିୟସ୍ଲି ଗ୍ରହଣ କରିବ। ଆଉ ମନୋଜ ଭାଇନା କେଇଟା ଫିଲ୍ମ କରିଛନ୍ତି, ସିଏ କ'ଣ କହିଲେ କ'ଣ ନ କହିଲେ ତାପରେ ଆପଣମାନେ ଗୁରୁତ୍ୱ ଦିଅନ୍ତୁନି। ଆଉ ମନୋଜ ଭାଇ ଜଣେ ଭଲ ଆକ୍ଟର, ମୁଁ ଚାହିଁବି ମନୋଜବାବୁ କଥା ନ କହିକି କାମ କରି କିଛି ଦେଖାନ୍ତୁ, କିଛିଟା ଭଲ ଫିଲ୍ମ ଓଡ଼ିଆ ଦର୍ଶକଙ୍କୁ ଦିଅନ୍ତୁ। ନିଜର ଅଭିନୟ, ଯେଉଁଟା ଆମର ଜଣେ ବ୍ୟାଟ୍ସମ୍ୟାନ୍, ତାକୁ ଆପଣ ବୋଲିଂ କରିବାକୁ କାହିଁ ଦେବେ? ତେଣୁ ବ୍ୟାଟ୍ସମ୍ୟାନ୍ ବ୍ୟାଟିଂ କରୁ, ତା'ର ବ୍ୟାଟିଂରେ ତା'ର ସ୍କୋର କରୁ, ଆମେ ସେଇଆ ଚାହୁଁଛୁ। ଆଉ ଏ ବିଭାଜନ କଥା, ତାଙ୍କର ସମଲେଇ ଆମର ଜଗନ୍ନାଥ, ଏ ମାଟିକି ଦୁଇ ଭାଗ କରିବା କଥା ଯେଉଁ ତାଙ୍କ ମୁଣ୍ଡରେ ଅଛି, ସେ ତା'ର ଜବାବ ଓଡ଼ିଶାବାସୀ ଦେଇସାରିଛନ୍ତି। 12 ଲକ୍ଷ ଯେଉଁଠି ଭୋଟର ଥିଲେ ସେମାନେ ମୋତେ 2 ଲକ୍ଷ ଭୋଟ ମନୋଜବାବୁ ପାଇଲେ, ଦାଟ ଟୁ କଂଗ୍ରେସ ଭୋଟ ଗୁଡ଼ା ପାଇଲେ। ତେଣୁ ମନୋଜଙ୍କ ସାଙ୍ଗରେ ମୋର କୌଣସି ଦୁଶ୍ମନୀ ନାହିଁ। ମନୋଜଙ୍କୁ ମୋର ଡେଲି ହ୍ୱାଟ୍ସଆପ୍ରେ କଥାବାର୍ତ୍ତା ହଉ, ସେ କିଛି ତାଙ୍କ ଚିନ୍ତାଧାରାର କଥା କୁହନ୍ତି, ମୁଁ କିଛି ମୋ ଚିନ୍ତାଧାରାର କଥା କୁହେ। କିନ୍ତୁ ମନୋଜବାବୁଙ୍କୁ ମୁଁ ଚାହିଁବି, ମନୋଜବାବୁଙ୍କର ବହୁତ ଗୁଡ଼ା ଭଲ ଭଲ ସିନେମା ମୁଁ ଆଗକୁ ଦେଖିବାକୁ ଚାହିଁବି, ତାଙ୍କ କଥା ଶୁଣିବାକୁ ବିଲକୁଲ ଚାହିଁବି। ସଜାଡ଼େ କିଏ ସ୍କୁଲ ଯଦି ସଜାଡ଼ିବ, ହେଡ଼ମାଷ୍ଟର ସଜାଡ଼ିବ। ଏଠି ହେଡ଼ମାଷ୍ଟର ବସିଛନ୍ତି, ପ୍ରଶାନନ୍ଦ ସାର୍ ବସିଛନ୍ତି, ଆହୁରି ବଡ଼ ବଡ଼ ଲୋକ ବସିଛନ୍ତି, ତାଙ୍କୁ ସଜାଡ଼ିବାକୁ ଦିଅନ୍ତୁ। ଆପଣ ଆଜିକା ମାଳି ଆପଣ କ'ଣ ଗଛ ବିଷୟରେ କହୁଛନ୍ତି? ସେମିତି କିଛି କୁହନ୍ତୁନି, ଆପଣ କାମ କରନ୍ତୁ, ସେ ଲେବୁଲକୁ ଯାଆନ୍ତୁ, ତାପରେ ଆପଣ ପର ପିଢ଼ିଟାକୁ ସଜାଡ଼ି ଦେବେ, କାରଣ ଆପଣଙ୍କ ପାଖରେ ବହୁତ ସ୍ପିକିଂ ପାୱାର ଅଛି, ଆପଣ ସେ ଜିନିଷ କରିପାରିବେ। ତେଣୁ ସେ ଲେବୁଲକୁ ଆସନ୍ତୁ, ଟିକିଏ ପାକିଲା ବାଳ ହଉ, ଟିକିଏ ଆଉ ଟିକିଏ ଏକ୍ସପିରିଏନ୍ସ ହଉ, ସବୁଆଡ଼େ ହଉ, ଆପଣଙ୍କ କଥା କହିଲେ ଆମେ ସାଧାରଣ ଗ୍ରହଣ କରିବୁ।